ନମସ୍କାର। ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍। ମଧ୍ୟରାତ୍ରିରେ ଭୂମିକମ୍ପ। କେହି କିଛି ବୁଝିବା ଆଗରୁ, ଜାଣିବା ଆଗରୁ ସବୁକିଛି ମାଟିରେ ମିଶି ଚୁରମାର ହେଇଯାଇଛି। ରିକ୍ଟର ସ୍କେଲରେ ଏହା 5.9 ଥିବା ସମୟରେ ଓଡ଼ିଶାର କେତେକ ସ୍ଥାନ ସହିତ ବିଶେଷ କରି ଦିଲ୍ଲୀ ଏବଂ ଆଫଗାନିସ୍ତାନରେ ଭୟାନକ ପରିସ୍ଥିତି ଦେଖାଯାଇଛି। ମଧ୍ୟରାତ୍ରିରେ ଗତକାଲି ହିଁ ମଧ୍ୟରାତ୍ରିରେ ଓଡ଼ିଶାର କେତେକ ସ୍ଥାନରେ ଯଥା ବିଶେଷ କରି 2-3ଟି ଜିଲ୍ଲା ଛାଡ଼ି ଦିଲ୍ଲୀରେ ଏବଂ ଆଫଗାନିସ୍ତାନରେ ଭୟଙ୍କର ପରିସ୍ଥିତିରେ ଭୂମିକମ୍ପ ଘଟିଯାଇଛି, ଯାହା ଲୋକମାନଙ୍କୁ ଭୟଭୀତ କରିଦେଇଛି। ଅନେକ ସ୍ଥାନରେ ଆଫଗାନିସ୍ତାନରେ ତ ସବୁକିଛି ମାଟିରେ ମିଶି ଚୁରମାର ହେଇଯାଇଛି, ଯାହା ଲୋକଙ୍କ ଆଶା ଆକାଂକ୍ଷା ସବୁକିଛି ମାଟିରେ ମିଶି ଦେଇଛି। ଦିଲ୍ଲୀରେ ମଧ୍ୟ ସେଇଭଳି ଭାବରେ ଯଦିଓ ବିଶେଷ କ୍ଷୟକ୍ଷତି ହେଇନି, ଅଳ୍ପ ପରିମାଣରେ କ୍ଷୟକ୍ଷତି ହେଇଛି ଏବଂ ଓଡ଼ିଶାର ବହୁତ କମ୍ ବା 2.3 ରିକ୍ଟର ସ୍କେଲରେ ହୋଇଛି, ଯାହା ସାମାନ୍ୟ ବୋଲି ଯାହା କୁହାଯାଉଛି। ଯାହା ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍।